नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हले प्रथमे हेडलाइंस मंत्रीपल्ली मानिलेनी कोविड नियम मालकानगिरी बंटा घाटी रे कोरोना कटकणार धज्जिया उड़ाइले शासक दल नेता और कर्मी कोरोना सतर्कता करबा को जाई निजे मानिलेनी सामाजिक दूरता कबड्डी कारखाना नारे बेआईन मद व्यवसाय अबकारी विभाग ठारु 100 मीटर दूर से प्रस्तुत होता मद अतर्कित चढ़ु करी विपुल परिमाण मद जबत कला खुंटा पुलिस छोट पिला टीकाकरण नहीं आउपादे आगेला भारत बायोटेक पाटना एम्स कोवैक्सीन सेकेंड फेज क्लिनिकल ट्रायल आरंभ डीजीसीआई अनुमति परे कंपनी पक्ष क्लिनिकल ट्रायल आरंभ होता सूचना बिना प्रमाण में पुलिस कार्यानुषान को विरोध कोरापुट एसपी ऑफिस सामने महिला आत्महत्या उद्यम न्याय पाई बहु अपेक्षा परे चरम निष्पत्ति संदेह कोरापुट पुलिस कार्यशैली कोरोना काल में खुशी खबर केउछर आनंदपुर उपखंड के बालीपाड़ आसला आशार आलोक जंगल आदिवासी बुझिले कटकणा गांव को जाई छुईनी महामारी एवं आदि श्रीक्षेत्र में हेब भौरी जाता डेरा जीव तीन रथर चकअख कोविड कटकणा भितरे बिना भक्त अनुषित हो महाप्रभु जानीजात्रा परंपरा और रथ संहिता अनुजाई हेब अखडेरा मंत्री बोली मानिलेनी कोविड नियम कोविड रु दिनक दिन तार काया विस्तार करुवा बेले शासक दल नेता किंतु राजनीति करने खुल्लंखुला उल्लंघन करिसंती कोविड नियम एमती किसी दृश्य देखा मिली मालकानगिरी जिले में मंत्री जगन्नाथ सारका नेतृत्व में यह दल खुल्लंखुला कोविड नियम उल्लंघन कर दृश्य देखा मिली कोविड नियम सामाजिक दूरतार ध्वजा उड़ाई मंत्री नेतामाल एकाठी हेले शताधिक कर्मी एकाठी बसिले एकाठी हो लोकों निकट को गले अदृश्य भूताणु भरी बंडा घाटी आसी अमानिया बीजेडी नेता चित्र मंत्री जगन्नाथ सारका उपस्थित स्थानीय बंडाघाटी अंचल कोविड स्थिति परिचालना परीक्षण और टीकाकरण अनुधान करने आदिम जनजाति लोकों सचेतन कराइबार कार्यक्रम था किंतु एटी चित्र किछु भिन्न लोकों सुखिला खाद्य मास्क और कोरोना किट बंटन संगरोध केन्द्र बुली और संगरोधे रोकवा लोकों परिवारवर्ग को राशन सामग्री बंटन करने बेले सामाजिक दूरता रक्षा करने को भूलीगले नेता प्रचार सब्यस्त हो कार्य मंत्री राज्य विहन निगम अध्यक्ष ईश्वर चंद्र पाणिग्राही पटांगी विधायक प्रीतम पाढ़ी जिला विजु जनता दल नेतृवृंदों स्थानीय प्रशासन उपस्थित था सामाजिक दूरता रही मानुंट रख मानुंट काम भाई टी रही सचेतनता रही जेहेतु बंडा जनजाति पाखे गोटे मंत्री आसने से मैंने निजक मत ये उत्सव कल विजु जनता दल मंत्री आसमें देखू ठीक है सामान्य टी डिस्टेंस टी रही कि कोरोनार नियम प्रकार सचेतन दूरता बजाय रखी टमाटो बोझे गाड़ी ओलटी दुई हाथ अनुगुल छेंडीपदा 63 नंबर राज्य राजपथ निशा गाँ निकट दुर्घटना घटी जमापड़ छत्तीसगढ़ अनुगुल अभिमुखे गाड़ी आसुवा बेले भोर प्राय 4 समय निशा गाँ निकट भारसाम्य हर ओलटी पड़ता फिर गाड़ीटी रास्तार 10 फुट तौक को खसी पड़ा सह चालक समेत व्यवसायी आहत होते चालकों आखि लागू दुर्घटना घटी कहु खबर पाई निशा पुलिस घटनास्थल में पहुंची तदंत चल तेज टमाटो बोझी गाड़ी ओलटी दुईज आहत होती आपत्र जहाँ देखुए किभली भाव गाड़ी ओलटी पड़ी अनुगुल छेंडीपदा 63 नंबर राज्य राजपथ निशा गाँ निकट दुर्घटना घटी जमापड़ तेज छत्तीसगढ़ अनुगुल अभिमुखे गाड़ी आसुवा बेले
ଭୋର ପ୍ରାୟ 4ଟାରେ ସମୟରେ ନିଶା ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ିଟି। ଫଳରେ ଗାଡ଼ିଟି ରାସ୍ତାର 10 ଫୁଟ ତଳକୁ ଖସିପଡ଼ିବା ସହ ଚାଳକଙ୍କ ସମେତ ବ୍ୟବସାୟୀ ମଧ୍ୟ ଆହତ ହୋଇଥିଲେ। ଚାଳକଙ୍କ ଆଖି ଲାଗି ଯାଇଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଖବର ପାଇ ନିଶା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କବାଡ଼ିଖାନା ଆଳରେ ଚାଲିଥିଲା ନକଲି ବିଦେଶୀ ମଦ କାରଖାନା। ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଦୀର୍ଘଦିନ ହେବ ଚାଲିଥିବା ନକଲି ବିଦେଶୀ ମଦ ପ୍ରସ୍ତୁତିରେ ଚିତ୍ର ସାମ୍ନାକୁ ଆସିଛି। କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତିରେ ପୁଲିସ୍ ସେଠାରେ ଚଢ଼ଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୁଲିସ୍। ଘରର ମାଲିକ ରମେଶ ମିଶ୍ରଙ୍କ ଘରକୁ ଲାଗି ରହିଥିବା ଏକ ଘର ଭିତରେ ଚାଲିଥିଲା ଏହି ମଦ କାରଖାନା। ଏ ଘଟଣାରେ ପୁଲିସ୍ ଘର ମାଲିକ ରମେଶ ମିଶ୍ର ଏବଂ ତାଙ୍କ ବଣଜା ସତ୍ୟରଞ୍ଜନ ଶତପଥୀଙ୍କୁ ଅଟକ ରଖି ତଦନ୍ତ କରୁଛି। ସେପଟେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସବୁଠାରୁ ବଡ଼ କଥା ହେଲା ଅବକାରୀ ବିଭାଗର ନାକ ତଳେ ଏହି ନକଲି ବିଦେଶୀ ମଦ କାରଖାନା ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ କିପରି ଏହା ଜାଣିପାରିଲେନି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁପ୍ତ ଇନଫର୍ମେସନ୍ ଥିଲା, ତାପରେ ସେ ଇନଫର୍ମେସନ୍ଟା ପାଇଲା ପରେ ଆଇଏସି ଖୁଣ୍ଟା ସ୍ୱର୍ଣ୍ଣମାଳ ସୌନିଶ୍ୱର ସୌମ୍ୟ ଆଉ ସେମାନେ ଖବରଟା ପାଇଲା ପରେ ଚଢ଼ଉ କରୁଥିଲେ। ଏଠାରେ ଜଣେ ଅଛନ୍ତି ରମେଶ ଚନ୍ଦ୍ର ମିଶ୍ର, ଖୁଣ୍ଟାରେ ତାଙ୍କ ଘର, ତାଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଅଛି। ତାଙ୍କ ଘର ସାଇଡ଼୍ରେ ଗୋଟେ ଗୋଦାମ ଘର ଉପରେ ରେଡ଼୍ ହେଲା। ରେଡ଼୍ରୁ ବହୁତ ପରିମାଣର ନକଲି ମଦ ସାମଗ୍ରୀ ଜବତ କରାହୋଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଏସିଡ଼୍ ଅଛି, ଆଲକୋହଲ ଅଛି, ଡାଏ ଅଛି, ଗୁଡ଼ ଅଛି, କେମିକାଲ ସ୍ପିରିଟ୍ ସବୁ ଅଛି। ମୁଁ ଆଜ୍ଞା କିଛି ଜାଣିନି, ମୁଁ ଏଠି ବୁଲୁଥିଲି, ମୋତେ ଧର ନେଇକି ମୋତେ କାହିଁକି ଏତେ କଥା ପଚାରୁଛନ୍ତି? ମୋତେ ଏଠି ଧରିଦେଇକି ଏଇ ଯେଉଁ ଅବକାରୀବାଲା ପୋଲିସବାଲା ଆସିକି ପଚାରୁଛନ୍ତି ଦୁନିଆ କଥା, ମୁଁ କେମିତି ଜାଣିବି? ଘରର ମାଲିକ ମୁଁ, କିନ୍ତୁ ଘର ଯେ ମୁଁ ଦେଇଛି କାଲି, ସିଏ 8 ଦିନ ଆଗରୁ ଭଡ଼ା ଦେଇ ମାନେ ଆଡ଼ଭାନ୍ସ ଦେଇଛି, କାଲି ରାତିରେ ଆସିକି ରହିଛି। କାହାକୁ ଦେଇଥିଲେ ଭଡ଼ା? ଯିଏ ଲୋକ ଧର ଆପଣ ଧରିଛନ୍ତି ନା, ମୁଁ ସେ ବାବଦରେ କେମିତି ଜାଣିବି? ଜଣେ ଘରକୁ ତାର କ'ଣ ଆଣିଛି ନ ଆଣିଛି, ଅଟୋରେ ଆଣିଛି, ମୁଁ କେମିତି ଜାଣିବି? ଉଦଳା ପ୍ରତିନିଧି ସନ୍ତୋଷ କୁମାର ବାଛିନୀ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଯଦି କହିବା ଆପଣ ଯାହା ସୂଚନା ଦେଇଛନ୍ତି ଯେ କବାଡ଼ିଖାନା ଆଳରେ ଏ ନକଲି ବିଦେଶୀ ମଦ କାରଖାନା ଚାଲିଥିଲା ଆଉ ତା ପୁଣି ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ, ଏତେ ଦିନ ଧରି କାରବାର ଚାଲିଥିଲା ତା ପୁଣି କବାଡ଼ି କାରଖାନାରେ, ତେବେ କେମିତି ପୋଲିସ ଜାଣିପାରୁନଥିଲା? ତ ନିବେଦିତା, ଯଦି ପ୍ରଥମ କରି ଆମେ କହିବା ଯେ ମୟୂରଭଞ୍ଜ ଜିଲ୍ଲାର ଏଇ କପ୍ତିପଦା ଉପଖଣ୍ଡରେ ଯେଉଁ ଖୁଣ୍ଟା ଅଛି, ଗୋପନ୍ଦନଗର ବ୍ଲକ ଅଛି, ଉଦଳା ବ୍ଲକ ଅଛି, କପ୍ତିପଦା ଅଛି, ଯେଉଁ ଜଙ୍ଗଲ ଏରିଆରେ ଏବଂ ସହରାଞ୍ଚଳରେ ନକଲି ମଦ କାରବାର ପ୍ରଚୁର ଭାବରେ ଚାଲିଛି, ଯେଉଁଟାକି ତାର ପ୍ରମାଣ ମଧ୍ୟ ଏଠି ମିଳିଛି ଯେ ଖୁଣ୍ଟା ଅବକାରୀ ବିଭାଗ କାର୍ଯ୍ୟାଳୟ ପାଖରୁ ମାତ୍ର 100 ମିଟର ଦୂରରେ ନକଲି ମଦ କାରଖାନା, ସେଠି ବିଦେଶୀ ମଦ କାରଖାନା ପୁରା ଚାଲିଥିଲା। ତ ଏ ତ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି ଏବଂ ଅବକାରୀ ବିଭାଗ ଯେଉଁ ଜିଲ୍ଲାରେ ଅଛନ୍ତି ସେ ମୁଣ୍ଡପଥର କାରଣ ମଧ୍ୟ ହେଇଛି, କାରଣ ଯେ ଅବକାରୀ ବିଭାଗର କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ହେଉଛି ମଦ କାରଖାନା ଚାଲିଥିଲା, ଯେଉଁ ଜାଗାରେ ଆପଣ ସାମ୍ନାରେ ଦେଖିବେ ସେଟା ଗୋଟେ କବାଡ଼ିଆଖାନା, ଯେ ସାମ୍ନାରେ ସାଇକେଲ ମୋଟରସାଇକେଲ ଇତ୍ୟାଦି ବହୁତ ଲୁହା ଜିନିଷ, ଭଙ୍ଗା ଲୁହା ଜିନିଷ ସେମାନେ କିଣନ୍ତି। ତେଣୁ ସେମାନେ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଏଠି ଅବକାରୀ ବିଭାଗର ହାତ ମଧ୍ୟ ରହିଛି, କାହିଁକିନା 100 ମିଟର ଦୂରରେ ଏ ପ୍ରକାର ଯେଉଁ ବଟଲିଂ ହଉଥିଲା ତା ଭିତରେ ବି ବହୁତ ବୋତଲ ମଧ୍ୟ, ଖାଲି ବୋତଲ ସେମାନେ ସେଠି ଉଦ୍ଧାର କରିଛନ୍ତି, ବଟଲିଂ ର ସ୍ପିରିଟ ସେମାନେ ଜବତ କରିଛି ଖୁଣ୍ଟା ଥାନା ପୋଲିସ। ତ ଏଇଟା ହଉଛି ତାହେଲେ ଏ ଅଞ୍ଚଳର ଚର୍ଚ୍ଚାର ବିଷୟ ହେଇଛି। ଯଦି ଆମେ କହିବା ଆଜି କପ୍ତିପଦା ସବ୍ଡିଭିଜନର ସଦର ମହକୁମା ଆପଣ ଉଦଳା କୁହନ୍ତୁ, କପ୍ତିପଦା ର ଯେଉଁ ଜଙ୍ଗଲ ଏରିଆ ଅଛି କୁହନ୍ତୁ, ବିଭିନ୍ନ ଜାଗାରେ ଦେଶୀ ବିଦେଶୀ ମଦ ପ୍ରଚୁର ଭାବରେ ଚାଲିଛି, ଯାହାକି ତ ଏଇ ଘଟଣାକୁ ନେଇ ଆଜି ବହୁ ପ୍ରତିକ୍ରିୟା ମଧ୍ୟ ତ ମାନେ ସାଧାରଣ ବୁଦ୍ଧିଜୀବୀ ମହଲରେ ମଧ୍ୟ ଘର ପ୍ରତିକ୍ରିୟା ସୃଷ୍ଟି ହେଇଛି। ସନ୍ତୋଷ, ଯେମିତି ଆପଣ କହୁଥିଲେ ଯେ ଦୀର୍ଘ ଦିନ ଧରି ଏ କାରବାର ଚାଲିଥିଲା, ତେବେ ବଡ଼ ପ୍ରଶ୍ନ ଯେ ଆପଣ ଯେଉଁ ଭିଜୁଆଲ ଆପଣଙ୍କୁ ଆମକୁ ଦେଇଛନ୍ତି ଆଉ ଆମେ ଯେଉଁ ଚିତ୍ର ଦେଖୁଛନ୍ତି, ବିପୁଳ ପରିମାଣର ମଦ ଜବତ କରାଯାଇଛି, ବିପୁଳ ପରିମାଣର ବିଦେଶୀ ନକଲି ମଦ ଜବତ କରାଯାଇଛି, ଆଉ ଇଏ ଚିତ୍ର ଦେଖିଲା ପରେ ଲାଗୁଛି ଇଏ ଦୀର୍ଘ ଦିନ ଧରି କାରବାର ଚାଲିଥିଲା ଆଉ ଏକ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ ଏମାନେ, ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ ପୋଲିସ ଜାଣିପାରୁନଥିଲା କେମିତି, ଏବଂ ଆଜି ସାରି ପୋଲିସ କେଉଁ ସୂତ୍ରରୁ ଏମିତି ଖବର ପାଇଲା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ପରିମାଣର ମଦ ଜବତ କରାଯାଇଛି, ପୁରା ଅପରେସନ କେମିତି ଥିଲା?
ହଁ ପ୍ରେସର ଥିଲା ନିବେଦିତା, ଆମେ ଯଦି କହିବା ଏଟା ମୟୂରଭଞ୍ଜ ଏସ୍ପିଙ୍କ ପାଖରେ ଯେତେବେଳେ ସୂଚନା ଯାଇକି ପହଞ୍ଚିଛି ସେଥିପାଇଁ ପୁଲିସ କି ନିର୍ଦ୍ଦେଶ ସେମାନେ ତ ଏସ୍ପିଙ୍କ ଜରିଆରୁ ଆସିଛି ନିର୍ଦ୍ଦେଶ, ଯାହାକି ଏସବୁ ପୁଲିସର ନାକ ତଳେ ଏବଂ ଅବକାରୀ ବିଭାଗର ନାକ ତଳେ ଚାଲିଥିଲା କାରବାର ଯଦି ଆମେ କହିବା, ଯାହାକି ସେମାନେ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଯିଏକି ଘର ମାଲିକ ସେ ଘର ଭଡ଼ା ଦେଇଛନ୍ତି, ତାଙ୍କର କହିବା କଥା ମୁଁ ଘର ଭଡ଼ା ଦେଇଛି, କିନ୍ତୁ ମୁଁ କେବେ ଜାଣିବି ନିଶ୍ଚିନ୍ତ ଭାବରେ ତାଙ୍କୁ, ଯାହାକି ପୁଲିସ ଏବଂ ତାଙ୍କ ଘର ମାଲିକ ଏବଂ ତାଙ୍କର ଭଣଜାକୁ ପୁଲିସ ଅଟକ ରଖି ପଚରା ଉଚରା କରୁଛି, ଏମାନଙ୍କର ସମ୍ପୃକ୍ତି ନିଶ୍ଚିନ୍ତ ତା ଭିତରେ ରହିଛି। ତ ପୁଲିସ ଯଦି ଆକୁ ମାନେ ଅବକାରୀ ବିଭାଗ ଏବଂ ପୁଲିସ ଯଦି ଜିଲ୍ଲା ପୁଲିସ କିମ୍ବା ରାଜ୍ୟର ଅବକାରୀ ସ୍କ୍ୱାଡ ଯଦି ଆକୁ ତନାଘନା କରିବେ, ତାହେଲେ ଆ ଭିତରେ ବହୁତ କିଛି ବାହାରିବ। ଆଙ୍କର ନେଟୱାର୍କ ନିଶ୍ଚିନ୍ତ ଭାବରେ ବାହାରକୁ ମଧ୍ୟ ରହିଛି। ତ ଏ ସ୍ପିରିଟ ଆସୁଥିଲା କୋଉଠି, ଏ ସ୍ପିରିଟ ର ତାର ଏ ମଦ ଯାଉଥିଲା କୋଉଠିକି, ଯାହାକି ତ ଆଗାମୀ ଦିନରେ ଆମେ ମଧ୍ୟ ଏଠି କହିପାରିବା, ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ନିଶ୍ଚିନ୍ତ ଭାବରେ ମଦମୃତ୍ୟୁର ତ ମାନେ ସାମ୍ନାକୁ ଆସିବ। ଏଠି ମାନେ ମଦମୃତ୍ୟୁ ନିଶ୍ଚିତ ଭାବରେ ହବ, ଏଟା କିଛି ମାନେ କହିବା ଆମେ ନିଶ୍ଚିତ ଭାବରେ। ତେଣୁ ଏ ପ୍ରକାର ଜିନିଷକୁ ଯଦି ପୁଲିସ ପ୍ରଶାସନ ହଉ କିନ୍ତୁ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଏହାକୁ ଯଦି ଗୁରୁତର ଭାବରେ ନ ନିଅନ୍ତି, ଏହାକୁ ଯଦି ଏଇ ଯେଉଁ ମଦ ଏଠି ଧରା ପଡ଼ିଲା, ଯେଉଁ କାରଖାନା ଏଠି ସେମାନେ ପୁଲିସ ଫୁଣ୍ଟା ପୁଲିସ ରେଡ୍ କରିଛି, ଯଦି ଏହାକୁ ଏମାନେ ତନାଘନା ନ କରିବେ, କେବଳ ହାଲୁକା ଭାବରେ ନେବେ, ତାହେଲେ ଆଗାମୀ ଦିନରେ ଇଏ ଭୟଙ୍କର ପରିସ୍ଥିତି ହବ ନିବେଦିତା, ମୟୂରଭଞ୍ଜ ଜିଲ୍ଲା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ନିବେଦିତା। ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିନୀ, ଆମ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ଯାହା ସେ କହୁଥିଲେ ଦୀର୍ଘ ଦିନ ଧରି କାରବାର ଚାଲିଥିଲା, ଆଉ ସବୁଠୁ ବଡ଼ ପ୍ରଶ୍ନ ପୋଲିସ ଥାନାଠାରୁ ମାତ୍ର କେଇ ମିଟର ଦୂରରେ, ଅର୍ଥାତ 100 ମିଟର ଦୂରରେ ଏ କାରବାର ଚାଲିଥିଲା, ଦୀର୍ଘ ଦିନ ଧରି ଚାଲିଥିଲା, ଆଉ ଏତେ ପରିମାଣର ଯେତେବେଳେ ଜବତ କରାଯାଉଛି, ବାସ୍ତବିକ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୁଲେଟିନ୍ ସମୟ ଏକ ଛୋଟ ବ୍ରେକ୍ ର। ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ଏଣିକି ଆହୁରି ଦ୍ରୁତତର ହେବ ଭାରତର କୋଭିଡ୍ ଟିକାକରଣ ଅଭିଯାନ। ଟିକାକରଣ ଅଭିଯାନକୁ ସହଜ କରିବ ସ୍ପୁଟନିକ୍ ଲାଇଟ୍। ଖୁବ୍ ଶୀଘ୍ର ଭାରତକୁ ଆସିବ ରୁଷିଆର 1 ଡୋଜ୍ ଭ୍ୟାକ୍ସିନ୍। କୋଭିଡ୍ରୁ ସୁରକ୍ଷା ପାଇଁ ଯଥେଷ୍ଟ ଗୋଟିଏ ଡୋଜ୍। ଦେଶରେ କୋଭାକ୍ସିନ୍ କୋଭିସିଲ୍ଡ ପରେ ରୁଷିଆର ସ୍ପୁଟନିକ୍ ଭିକୁ ଟିକାକରଣରେ ସାମିଲ ପାଇଁ ଅନୁମତି ମିଳିଥିବା ବେଳେ ଆଗକୁ ଆହୁରି କେତୋଟି ଦେଶୀ ବିଦେଶୀ ଟିକା ଭାରତ ଆସିବାର ବାଟ ଫିଟିଛି। ଏଣିକି ଦେଶର ଟିକାକରଣ ଅଭିଯାନ ପୂର୍ବ ଅପେକ୍ଷା ହେବ ଆହୁରି ସହଜ। ନୂଆ ଆଶା ସୃଷ୍ଟି କରିଛି ସ୍ପୁଟନିକ୍ ଲାଇଟ୍। କୋଭିଡ୍ରୁ ସୁରକ୍ଷା ପାଇଁ ଯଥେଷ୍ଟ ଗୋଟିଏ ଡୋଜ୍। ଖୁବ୍ ଶୀଘ୍ର ଭାରତକୁ ଆସିବ ରୁଷିଆର 1 ଡୋଜ୍ ଭ୍ୟାକ୍ସିନ୍ ସ୍ପୁଟନିକ୍ ଲାଇଟ୍। ଏଣିକି ଆହୁରି ଦ୍ରୁତତର ହେବ ଭାରତର କୋଭିଡ୍ ଟିକାକରଣ ଅଭିଯାନ। ଦେଶରେ କୋଭାକ୍ସିନ୍ କୋଭିସିଲ୍ଡ ପରେ ରୁଷିଆର ସ୍ପୁଟନିକ୍ ଭିକୁ ଟିକାକରଣରେ ସାମିଲ ପାଇଁ ଅନୁମତି ମିଳିଥିବା ବେଳେ ଆଗକୁ ଆହୁରି କେତୋଟି ବିଦେଶୀ ଟିକା ଭାରତ ଆସିବାର ବାଟ ଫିଟିଛି। କାରଣ ବିଦେଶୀ ଟିକା ପାଇଁ ଦେଶରେ ଆବଶ୍ୟକ ହେଉଥିବା ପୁନଃ ପରୀକ୍ଷା ବ୍ୟବସ୍ଥାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ପ୍ରକ୍ରିୟାରେ ଭାରତକୁ ଆସିବାକୁ ଯାଉଛି ରୁଷ ପ୍ରସ୍ତୁତ 1 ଡୋଜ୍ ଭ୍ୟାକ୍ସିନ୍ ସ୍ପୁଟନିକ୍ ଲାଇଟ୍। ଅନ୍ୟ ଟିକାଗୁଡ଼ିକର 2ଟି ଡୋଜ୍ ନେବାକୁ ପଡୁଥିବା ବେଳେ ସ୍ପୁଟନିକ୍ ଲାଇଟ୍ର କିନ୍ତୁ ଗୋଟିଏ ମାତ୍ର ଡୋଜ୍ ଯଥେଷ୍ଟ। ଅର୍ଥାତ୍ ଗୋଟିଏ ଡୋଜ୍ରେ ଶରୀରରେ ସୃଷ୍ଟି ହୋଇପାରିବ ଆବଶ୍ୟକୀୟ ରୋଗ ପ୍ରତିରୋଧକ ଶକ୍ତି। ସ୍ପୁଟନିକ୍ ଲାଇଟ୍କୁ ବ୍ୟବହାର ପାଇଁ ଅନୁମତି ମିଳିଲେ ଦେଶର ଟିକାକରଣ ଅଭିଯାନରେ ଏହା ହେବ ପ୍ରଥମ ସିଙ୍ଗଲ ଡୋଜ୍ ଟିକା। ସ୍ପୁଟନିକ୍ ଭି ଭଳି ସ୍ପୁଟନିକ୍ ଲାଇଟ୍କୁ ମଧ୍ୟ ଭାରତ ଆଣିବା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଚଳାଇଛି ହାଇଦ୍ରାବାଦ ଭିତ୍ତିକ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍। ବିଦେଶୀ ଟିକାର ବ୍ୟବହାର ପାଇଁ ସରକାରୀ ନିୟନ୍ତ୍ରକ ସଂସ୍ଥାର ଅନୁମତି ଆବଶ୍ୟକ ଥିବାରୁ ଶୀଘ୍ର ଏହି କମ୍ପାନୀ ଆବେଦନ କରିବାକୁ ଯାଉଛି। ରୁଷିଆ ସମେତ ଅନ୍ୟ କେତେକ ଦେଶରେ ସ୍ପୁଟନିକ୍ ଲାଇଟ୍ର ଆବଶ୍ୟକୀୟ ପରୀକ୍ଷଣ ସରିଛି ଏବଂ ଟିକାକରଣରେ ମଧ୍ୟ ସାମିଲ ହୋଇସାରିଛି। କୋଭିଡ୍ ବିରୁଦ୍ଧରେ ଏହାର ଏକମାତ୍ର ଡୋଜ୍ ପ୍ରାୟ 79.4% ପ୍ରଭାବଶାଳୀ ବୋଲି ପରୀକ୍ଷଣରୁ ଜଣାପଡ଼ିଛି। ଏବେ କେନ୍ଦ୍ର ସରକାର ବିଦେଶୀ ଟିକାର ବ୍ରିଜ୍ ଟ୍ରାଏଲ୍ ବ୍ୟବସ୍ଥା ଉଠାଇ ଦେବାକୁ ଘୋଷଣା କରିଥିବାରୁ ସ୍ପୁଟନିକ୍ ଲାଇଟ୍ ଏଣିକି ଖୁବ୍ ସହଜରେ ଭାରତକୁ ପ୍ରବେଶ କରିବା ସହିତ ଟିକାକରଣରେ ସାମିଲ ହୋଇପାରିବ। ସିଙ୍ଗଲ ଡୋଜ୍ ଟିକା ଯୋଗୁଁ କମ୍ ସମୟରେ ଅଧିକ ଲୋକ ଟିକା ନେଇପାରିବେ ଏବଂ ଏହା ଭାରତ ସରକାରଙ୍କ ଟିକାକରଣ ଲକ୍ଷ୍ୟ ସାଧନରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
आसिबा परवर्ती खबर को कोरापुट एसपी ऑफिस सामने महिला आत्महत्या उद्यम न्याय पाइबा आशा रे एसपी ऑफिस को आसीथिले महिला अपराह्न 2:30 रु एसपी को देखा करबा को दीर्घ समय धरी अपेक्षा करी बसीथिले महिला जनक किंतु अधिकारी साक्षात करबा को सुजोग दे नथिले। शेषरे विलंबित संध्या समय रे महिला जनक निज शरीर रे किरोसिन ढाली आत्महत्या उद्यम करिसंते। किछि दिन पूर्वे कोरापुट नंदपुर ब्लॉक पोटा गां गिरिधारी गोलोरी मृतदेह ट्रेन लाइन उपरु पुलिस उद्धार करथिला। नंदपुर पुलिस घटनारे दुईजण नाबालक एवं जड़े युवकंकु गिरफ करि कोर्ट चालान करदेइथिले। तबे बिना प्रमाणरे युवकंकु गिरफ करि कोर्ट चालान करिछि बोली अभियोग आणिछन्ति महिला जनक। एनेइ न्याय पाई एसपी कार्यालयकु आसीथिले हेले दीर्घ समय अपेक्षा करबा परे भी भेटिबाकु न देबारु आत्महत्या उद्यम करिछन्ति महिला। कोरापुट प्रतिनिधि गोपाल पाढ़ी बाबद्रे आलोचना पाई आम सहित जोड़ गोपाल जो चित्र सामना को आसुची जे कोरापुट एसपी ऑफिस सामने महिला आत्महत्या देवा पाई उद्यम करछंती वास्तविक कारण कौन किए महिला कहीं से आसी एसपी थाना को कौन वास्तविक अभियोग रही कहीं सहित एसपी देखा कर नथिले पूरा तमाम घटनार अपडेट कौन वर्तमान सुधा आपंठू जानवा को चाहिए। पूर्व मास कथा जदि कह मार्च मास 28 तारीख रे घटना घटी जेहेतु गोटे यात्रा होता यात्रा समय रे यात्रा देखा जेहेतु गाँव विभिन्न जनसाधारण से पहुंची पहुंचा पर रेल ट्रैक पार होने जाए जात्रा उपस्थित रे से फेर कि घटना जेहेतु गोटे चित्र देखा मिले जो 28 तारीख मार्च मास घटना जेहेतु ट्रेन रेल रास्ता गोटे मृतदेह मृत शरीर जेहेतु सामना का पुलिस सीधा सड़क घटनास्थल पहुंची तदंत आरंभ करते स्थानीय एसीपीओ आईआरसी पुलिस अधिकारी समस्त उपस्थित तदंत आरंभ होता कि आरंभ हमारे किसी मस भितरे पुनी गत काली गोटे घटना सामना का कोरापुट आरक्षी अधीक्षक कार्यालय सम्मुख में तीन महिला पहुंची तीन महिला जानकी गुंसा बोली गोटे महिला जनक सीधा सड़क आत्महत्या करार प्रचेषा कर चित्र सामना आ अपराह्न 2:30 समय रे महिला जनक अपेक्षा कर बसते जे कोरापुट एसपी को साक्षात करेंगे एवं प्रकृत घटना कौन घटी किए घटी कह सहित घटी तार पुलिस संपूर्ण ठीक तदंत करना निज पुओ को सीधा सड़क से पुलिस हाजत को नवा कोर्ट चालन करवा से तीन युवक भितर गोटे साबाड़क दुईट साबाड़क गोटे नाबाड़क जेहेतु गोटे साबाड़क दुईट नाबाड़क जेहेतु पुलिस आरेस्ट करनी पर तीनोटी महिला आसी पहुंची दीर्घ समय धरी अपेक्षा करते कोरापुट एसपी फाटक फाटक मुख्य फाटक सम्मुख में ठिया होते कि बहुत समय अपेक्षा कलापर मैं सुपरटेड अफ पुलिस सीधा सड़क आलोचना करने तेना सुजोग दीर्घ समय अपेक्षा करने जाने संध्या 5 अभ्य पर आत्महत्या करने जानकी गुंठा नामक महिला सीधा सड़क देह किरोसिन ढाला और आत्महत्या करने को उद्यम करने समय स्थानीय पुलिस अधिकारी मैंने कब्जा को लेते कब्जा को नाला अटके अटकला सुपरटेड पुलिस सीधा सड़क कार्यालय को सुजोग देते साक्षात करते साक्षात करने कि आलोचना करने समय सुपरटेड पुलिस हाथ जोड़ी गुहारी करते आमको तीन दिन समय दि जाओ आपं सागर जहाँ जदि किसी घटना अन्याय घटी तायाय आम सीधा सड़क आपको दबू ये प्रश्न आसू जानकी गुंटा नामक जो महिला अच्छा आत्महत्या करने प्रचेषा करते पुओ सागर जो घटना घटी पुलिस सीधा सड़क हाजत को लेकिन कोर्ट चालन करी आम कही रखु मार्च 8 तारीख में मार्च 28 तारीख जो घटना घटी आत्महत्या गोटे हत्या शब जेहेतु गोटे रेल रास्ता देखा मिलता कितु से जो तापनी तदंत करा पुलिस प्रशासन सब प्रकार तदंत आरंभ छानबीन आरंभ कर आरंभ करिया परे जो तीन जन को पुलिस हाजत को नबा से मान को अनुसार गोपाल जे प्रश्न आसुची काहीं कि आम राज्य रे महिला माने एते असुरक्षित काहीं कि न्याय पाइबारु सबुबेले वंचित साधारण लोकटिए गतकाली समान चित्र 90 निवास सम्मुखरु सामना को आसीथिला जेतेबेले जणे महिला न्याय पाइ नथिले से सेठारे आत्महत्या पे उद्यम करथिला ओ समान चित्र सामना को आसुची कोरापुटरु जे किबळे भाबे से न्याय पाइबारु वंचित होइबारु एसपी को भेटिबाकु आसीथिला जेतेबेले एसपी को सतो से साक्षात करि पाउनांती से किरोसिन डाली आत्महत्या उद्यम करछन तडो बडो प्रश्न जे आम न्यायिक व्यवस्था एते भूसुडी पडिछि जे आजि गोटे साधारण लोकटिए निजर न्याय पाइबारु वंचित होउछि। बहुत बहुत धन्यवाद आम कोरापुट प्रतिनिधि गोपाल पाढ़ी आम सहित जोड़ी आलोचना करते बुलेटिन समय आउ एक छोट ब्रेक र
ବ୍ରେକ୍ ପରେ ସ୍ୱାଗତ। ଆଜି ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା। ପରମ୍ପରା ମୁତାବକ ଆଜି ରଥଖଳା ସମ୍ମୁଖରେ ତିନି ରଥର ଦୁଇଟି ଲେଖାଏଁ ଚକ ଗୋଟିଏ ଅଖ ସଂଯୋଗ କରାଯିବ, ଯାହାକୁ ଚକଖ ଡେରାନୀତି ବୋଲି କୁହାଯାଏ। ଆଜି ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କଠାରୁ ପୂଜାପଣ୍ଡା ସାମନ୍ତମାନେ ତିନୋଟି ଆଜ୍ଞାମାଳ ନେଇ ରଥଖଳା ସମ୍ମୁଖକୁ ଆସିବେ। ପରେ ଭୋଇ ସେବକମାନେ ତିନି ରଥ ପାଇଁ ଦୁଇଟି ଚକ ସହ ଅଖକୁ ସଂଯୋଗ କରି ପ୍ରଥମେ ହରିବୋଲ ପକାଇବେ। ତେବେ ସଦାଶକ ନେଇ ଚାଲୁଛୁ ପୁରୀ, ଆମ ପ୍ରତିନିଧି ଆଲୋକ ଆଶୁତୋଷ ଅଛନ୍ତି। ଏ ବାବଦରେ ସଦାଶକ ତାଜା ଚିତ୍ର ଦେଖିବା ଏବଂ କ'ଣ ସବୁ ନୀତିକାନ୍ତି ରହିଥାଏ ଭଉଁରୀ ଯାତ୍ରାର, ସେ ବାବଦରେ ତାଙ୍କ ସହିତ ଆଲୋଚନା କରିବା। ଆଲୋକ, ଆଜି ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା, ମହାପ୍ରଭୁଙ୍କ ଏ ପରମ୍ପରା ଅତ୍ୟନ୍ତ ଅନନ୍ୟ, କିନ୍ତୁ ଦୁଃଖର ବିଷୟ ଚଳିତ ଥର କୋଭିଡ କଟକଣା ମଧ୍ୟରେ ସବୁ କାର୍ଯ୍ୟ ହେଉଛି, ଭକ୍ତଙ୍କୁ କୌଣସି ପ୍ରକାର ଅନୁମତି ନାହିଁ। କ'ଣ ସବୁ ନୀତିକାନ୍ତି ରହିଛି ଆଉ ଏବଂ ପୁରୀର ଚିତ୍ର କ'ଣ? ନିଶ୍ଚିତ ନିବେଦିତା, ଆପଣ ଯେଉଁଭଳି କହିଲେ ପବିତ୍ର ଭଉଁରୀ ଯାତ୍ରାର ରୀତିନୀତି ବହୁତ ଅନନ୍ୟ ଏବଂ ସିଧାସଳଖ କହିପାରିବା ଆଉ କିଛି ସମୟର ଅପେକ୍ଷା ନିବେଦିତା। ଆଉ କିଛି ସମୟ ପରେ ଯେତେବେଳେ ସକାଳ ଧୂପ ସରିବ, ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବ। ଯେହେତୁ ପବିତ୍ର ଭଉଁରୀ ଯାତ୍ରା ଯାହା ବିଧିବିଧାନ ରହିଛି, ଭଉଁରୀ ଯାତ୍ରାରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଅଖ ଡେରା ଯିବାର ବିଧିବିଧାନ ରହିଛି, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଚକ ସବୁ ପ୍ରସ୍ତୁତ ହୋଇକି ରହିଛି, କେବଳ ଅପେକ୍ଷା ସକାଳ ଧୂପ ସରିବା ପରେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଠାରୁ ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଆଣିବେ। ଏବଂ ଯେତେବେଳେ ଆଜ୍ଞାମାଳ ଆସିବ, ଶ୍ରୀମନ୍ଦିରରୁ ଆଜ୍ଞାମାଳ ଏକ ପଟୁଆରରେ ନିବେଦିତା ବାହାରିବ। ଆଜ୍ଞାମାଳ ଆସିବା ପରେ ଏଇ ଯେଉଁ ଚକ ରହିଛି ପ୍ରସ୍ତୁତ ହୋଇକରି, ଏଇ ଚକ ସହ ଅଖ ସଂଯୋଗ କରାଯିବ ବା ଚକ ସହ ଅଖ ଡେରା ଯିବ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ନିବେଦିତା ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିବ। ଆମେ ତାଜା ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବୁ, ରଥକଳାରେ ଚକଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି, କାରଣ 42 କୋଟି ଚକ ମଧ୍ୟରୁ ପ୍ରାୟତଃ 25 ଖଣ୍ଡ ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଥିବା ବେଳେ ବଳକା ଚକର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଅର ସହିତ ପହିର ସଂଯୋଗ ଚାଲିଛି। ଏବଂ ଆମେ ତାଜା ଦୃଶ୍ୟ ଦେଖିବୁ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ, ତ ଦେଖୁଛନ୍ତି କିଭଳି ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରାର, ଏ ପରମ୍ପରା ଅନନ୍ୟ ଏବଂ ଦୁଃଖର ବିଷୟ ଯେ ଚଳିତ ଥର ଭକ୍ତଙ୍କୁ ଅନୁମତି ନାହିଁ। ଆମେ ଆଶା କରିବା ଆସନ୍ତା ବର୍ଷକୁ କିଭଳି ଭାବେ ମହାମାରୀ ସମଗ୍ର ରାଜ୍ୟରୁ, ଦେଶରୁ ଏବଂ ବିଶ୍ୱରୁ ଚାଲିଯାଇଥାଉ ଆଉ ସମସ୍ତେ ମହାପ୍ରଭୁଙ୍କର ଏ ଯାତ୍ରାକୁ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ବୁଲେଟିନ୍ କୁ ଏଡ଼ ସାରୁଛୁ। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍।